ବ୍ରିଟେନରୁ ଭାରତ ଫେରିଥିବା 5 ଯାତ୍ରୀଙ୍କ ନମୁନା ରିପୋର୍ଟ କରୋନା ପଜିଟିଭ୍ ଆସିଥିବା ଜଣାପଡ଼ିଛି। ବ୍ରିଟେନ ନୂଆଦିଲ୍ଲୀର ବିମାନ ବନ୍ଦରରେ ଆସି ପହଞ୍ଚିଥିବା 266 ଯାତ୍ରୀଙ୍କ ନମୁନା ଯାଞ୍ଚ କରାଯାଇଥିଲା। ଅଧିକ ପରୀକ୍ଷା ପାଇଁ ସମ୍ପୃକ୍ତ 5 ଜଣଙ୍କ ନମୁନାକୁ ନ୍ୟାସନାଲ ସେଣ୍ଟର ଫର ଡିଜିଜ୍ କଣ୍ଟ୍ରୋଲକୁ ପଠାଇ ଦିଆଯାଇଛି। ସେମାନଙ୍କଠାରେ ନୂଆ କରୋନା ଭୂତାଣୁ ରହିଛି କି ନାହିଁ ତାହାର ପରୀକ୍ଷା କରାଯିବ। ଏନେଇ ଖବର ପ୍ରଚାରିତ ହେବା ପରେ ଦିଲ୍ଲୀରେ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ଆମେରିକାର ଏକ ବିମାନରେ ଜଣେ କରୋନା ଆକ୍ରାନ୍ତ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତିଙ୍କ ପତ୍ନୀଙ୍କ କହିବାନୁସାରେ ତାଙ୍କ ସ୍ୱାମୀଙ୍କ ଶରୀରରେ ଗତ ଏକ ସପ୍ତାହରୁ ଅଧିକ ଦିନ ହେବ କରୋନାର ଲକ୍ଷଣ ଦେଖାଯାଉଥିଲା। ତାଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେବା ସହିତ ଖାଦ୍ୟର ସ୍ୱାଦକୁ ବି ବାରିପାରୁ ନଥିଲେ। ପ୍ରକାଶିତ ରିପୋର୍ଟ ମୁତାବକ ବିମାନ ଉଡ଼ିବା ପୂର୍ବରୁ ଏହି ବ୍ୟକ୍ତି ଜଣକ କମ୍ପୁଥିଲେ। ତାଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେଉଥିଲା। ବିମାନ ଉଡ଼ିବା ଆରମ୍ଭ କରା ପରେ ଉକ୍ତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହୋଇଯାଇଥିଲା। ଏହାପରେ ବିମାନଟିକୁ ନ୍ୟୁ ଓରିଏନ୍ସରେ ଜରୁରୀରୁ ଅବତରଣ କରିବାକୁ ପଡ଼ିଥିଲା। ଏହି ବ୍ୟକ୍ତିଙ୍କ ଅବସ୍ଥା ଦେଖି ଅନେକ ଯାତ୍ରୀ ଏକାଠି ହୋଇ ତାଙ୍କୁ ଆଉଁସିବାକୁ ଲାଗିଥିଲେ। ଏଥିସହିତ ପାରାମେଡିକ୍ସ ଟିମରେ ସାମିଲ ଜଣେ ବ୍ୟକ୍ତି ଅସୁସ୍ଥ ଯାତ୍ରୀଙ୍କୁ ସିପିଆର୍ ମଧ୍ୟ ଦେଇଥିଲେ। ଏହି ବ୍ୟକ୍ତି ଜଣକ ଉଡ଼ାଣ ସମୟରେ ମାସ୍କ ଲଗାଇଥିଲେ।